30 ବର୍ଷ ଧରି ସଂଗ୍ରାମ କରୁଛି ସ୍ୱାଧୀନତା ସଂଗ୍ରାମୀ ଭବନ। ସ୍ୱାଧୀନତା ସଂଗ୍ରାମ ନାମ ଫଳକ ଉପରେ ପଡି ରହିଛି ଅଳିଆ ଓ ଭଙ୍ଗା ପାଇପ। ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱାଧୀନତା ସଂଗ୍ରାମୀଙ୍କୁ କେମିତି ସମ୍ମାନ ଦେଉଛନ୍ତି ଆପଣ ଏଥିରୁ ବୁଝିପାରୁଥିବେ। ବରିମାଟିକୁ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ କୁହାଯାଏ। ତେଣୁ ଏହାର ଐତିହ୍ୟକୁ ବଞ୍ଚିବା ପାଇଁ ବରି ବ୍ଲକ ପରିସରରେ 1993 ମସିହାରେ ତିଆରି ହୋଇଥିଲା ସ୍ୱାଧୀନତା ସଂଗ୍ରାମୀ ଭବନ। ସେତେବେଳେ ରାଜସ୍ୱ ମନ୍ତ୍ରୀ ଦାମୋଦର ରାଉତ ଏହି ଗୃହକୁ ଉଦ୍ଘାଟନ କରିଥିଲେ। ହେଲେ ଆଜି ଏହା ପାଲଟିଛି ଅଳିଆ ଗୃହ RWSS ବିଭାଗର ଗୋଦାମ ଗୃହ। ସ୍ୱାଧୀନତା ସଂଗ୍ରାମୀ ଭବନରେ ଅଦରକାରୀ ଓ ପୁରୁଣା କାଗଜପତ୍ର ଭର୍ତ୍ତି ହୋଇ ରହିଛି। ସ୍ୱାଧୀନତା ସଂଗ୍ରାମୀ ଭବନ ସ୍ଥାନେ ସ୍ଥାନେ ଉଇହୁଙ୍କା ହୋଇଗଲାଣି। 30 ବର୍ଷ ଧରି ସଂଗ୍ରାମ କରୁଥିବା ଏହି ସ୍ୱାଧୀନତା ସଂଗ୍ରାମୀ ଭବନକୁ ନା କେବେ ନଜର ଦେଇଛି ପ୍ରଶାସନ ନା ରାଜନେତା। ଏଣୁ ଯାଜପୁର ଜିଲ୍ଲା ବରି ବ୍ଲକ ବିଭିନ୍ନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବରି ତ ଆପଣ ସମସ୍ତେ ଜାଣିଛନ୍ତି, ଇଏ ଗୋଟେ ସଂଗ୍ରାମୀର ଅଞ୍ଚଳ, ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଆମର ବରି ଅଞ୍ଚଳର ଲୋକମାନେ ସାଉଣ୍ଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର ଏସବୁ ଅଂଶଗ୍ରହଣ କରିକି ପ୍ରାଣତ୍ୟାଗ କରିଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବରି ବ୍ଲକ କ୍ୟାମ୍ପସ୍ ଭିତରେ ଗୋଟେ ସଂଗ୍ରାମୀ ଭବନ ତିଆରି ହୋଇଥିଲା। ସଂଗ୍ରାମୀ ଭବନର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିଲେ ମୁଣ୍ଡରେ ହାତ ଦେବେ, କାହିଁକିନା ସେଠି ଯାବତୀୟ ଅଳିଆ ଆବର୍ଜନା ମଦ ବୋତଲଠୁ ଆରମ୍ଭ କରି ଯେତେ ପ୍ରକାର ଅଳିଆ ଆବର୍ଜନା ସେଠି ପଡ଼ିଛି। ସଂଗ୍ରାମୀ ଭବନର ଫଳକ ଆଉ ବି ଦିଶୁନାହିଁ। କିଛି ବର୍ଷ ହେଲା ସେ ଯେଉଁ ସଂଗ୍ରାମୀ ଭବନ ଯାହାର ନାମ ଫଳଟି ପଦାରେ ରହିଛି, ମୁଁ ସେ ଘର ଭିତରଟି ସେ ତ ସଂଗ୍ରାମୀକୁ ସମ୍ମାନ ଦେବା କଥା ନୁହେଁ, ଗୋଟେ ସଂଗ୍ରାମୀକୁ ଅସମାନ ଦେଲା ଭଳି କାର୍ଯ୍ୟ କରାଯାଇଛି। ବ୍ଲକର ଯେତେକ ଅଳିଆ ଆବର୍ଜନା ସବୁ ସେହି ଘରେ ରହିଛି, କେହି ଦେଖିବା ତ ଦୂର କଥା, ଜାଣିବା ତ ଦୂର କଥା, ତାକୁ ସମ୍ମାନ ଟିକେ ମଧ୍ୟ ଦିଆ ହେବା ବ୍ୟବସ୍ଥା ନାହିଁ। ହରିଜନ ପଦଯାତ୍ରା ସମୟରେ 1934 ମସିହା ମେ 30 ଦିନ ମହାତ୍ମା ଗାନ୍ଧୀ ବରି ଅନ୍ୟାସୀପୁରଠାରେ ରାତ୍ରିଯାପନ କରିଥିଲେ। ପରଦିନ ପାଦରେ ଚାଲି ଚାଲି ଯାଜପୁର ହୋଇ ଭଦ୍ରକ ଯାଇଥିଲେ। ସେହି ପଦଯାତ୍ରାରେ ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀଙ୍କ ନେତୃତ୍ୱରେ ବରି ଅଞ୍ଚଳ ବହୁ ଲୋକ ଯୋଡ଼ି ହୋଇଥିଲେ। ପରେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1942 ମସିହା ଅଗଷ୍ଟ 26 ଦିନ ଇଂରେଜମାନଙ୍କ ଗୁଳିରେ 4 ଜଣ ଶହୀଦ ହୋଇଥିଲେ। ତେଣୁ ଏହି ବରି ମାଟିକୁ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ କୁହାଯାଏ। ଯଦି ଖୁବ୍ ଶୀଘ୍ର ଏହି ସ୍ୱାଧୀନତା ସଂଗ୍ରାମୀ ଭବନ ପୁନରୁଦ୍ଧାର କରାନଯାଏ ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ପ୍ରଶାସନକୁ ଅନୁରୋଧ କରିବି ଏଭଳି ଏକ ପରିବେଶ ସୃଷ୍ଟି କରନ୍ତୁ ଯାହାଫଳରେ କି ଆମେ ଆମର ଶହୀଦମାନଙ୍କୁ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ଜାଣିବାର ସୁଯୋଗ ପାଇବେ ଏବଂ ପରବର୍ତ୍ତୀ ପିଢ଼ି ସୁଯୋଗ ପାଇବେ ତାଙ୍କୁ ଜାଣିବା ପାଇଁ ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି। ଯୁବ ସମାଜକୁ ମୋର ଅନୁରୋଧ, ସାମାଜିକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ବ୍ଲକରେ, ସେମାନେ ଲୋକଲୋଚନକୁ ଆଣିବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରନ୍ତୁ ଏବଂ ଯୁବ ସମାଜ ଏସବୁ ଦୃଶ୍ୟ ଦେଖିକି ଘରେ ଲୁଚି ରହିଲା ଭଳିଆ ପରିସ୍ଥିତି ନ ହେଉ, ସେମାନେ ଆଗକୁ ଆସନ୍ତୁ ଏବଂ ପ୍ରତିବାଦ କରନ୍ତୁ। ଅନୁରୋଧ କରୁଛି ପ୍ରଶାସନକୁ, ବ୍ୟବସ୍ଥାକୁ, ଯେତେ ଶୀଘ୍ର ସେମାନେ ଏହାକୁ ଧ୍ୟାନ ଦିଅନ୍ତୁ ଏବଂ ବ୍ଲକ କ୍ୟାମ୍ପସରେ ଯେଉଁ ସଂଗ୍ରାମୀ ଭବନ ହେଉ ବା ଆମର ସଂଗ୍ରାମୀ ସ୍ମାରକୀ, ଏ ତିନୋଟି ଯାକର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଯେ ତିନୋଟି ଯାକର ଉଦ୍ଧାର କରାଯାଏ, ଏଇଟା କେବଳ ଏ ଅଞ୍ଚଳର ନୁହଁ, ସମଗ୍ର ଓଡ଼ିଶାର ଭବିଷ୍ୟ ପିଢ଼ିକୁ ଅନୁପ୍ରାଣିତ କରି ଉତ୍ସାହିତ କରିବ। ଯେଉଁମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନତା ପାଇଲା ସେମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଐତିହ୍ୟ ଗାଥକୁ ଆଜିର ଯୁବପିଢ଼ି ଜାଣିବା ପାଇଁ ବରି ବ୍ଲକ ପରିସରରେ ତିଆରି ହୋଇଥିବା ସ୍ୱାଧୀନତା ସଂଗ୍ରାମ ଭବନ କେବେ ସଫା ହେବା ସହିତ ଆଗାମୀ ପିଢ଼ି ପାଇଁ କାମରେ ଆସିବ ତାହା ଦେଖିବାକୁ ବାକି ରହିଲା। ପରିରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।